ଯାହା ହଉ, ଆମ ପାଇଁ ଏକ ଖୁସିର ଦିନ, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଅନୁଗୁଳ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଆଜି ଜିଲ୍ଲା ମହୋତ୍ସବକୁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିବାରୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ଅନୁଗୁଳ ଜିଲ୍ଲା ଏକ ରତ୍ନଗର୍ଭା ପରିପୂର୍ଣ୍ଣ ଏବଂ ଇଣ୍ଡଷ୍ଟ୍ରିରେ ମଧ୍ୟ କୌଣସି କମ୍ ନୁହେଁ। କିନ୍ତୁ ଅନୁଗୁଳ ଜିଲ୍ଲାବାସୀଙ୍କର ଦୁଃଖ କହିଲେ ସରିବ ନାହିଁ। ମୁଁ ଟିକେ ସୂଚାଇ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ବିନମ୍ର ନିବେଦନ, ଆଜି ଯେଉଁଭଳି ଭାବରେ ତାଳଚେର ମାଟିରେ 70 ଗୋଟି ର୍ୟାକ୍ ଯାଉଛି, ପାଖାପାଖି 8000 ଟ୍ରକ୍, ବେକାର ଯୁବକ, ଯୁବତୀ, ମହିଳା ନିଜର ପେଟ ପୋଷିବା ପାଇଁ ଗାଡି ଖଣ୍ଡିଏ କରିଛନ୍ତି। ଏମସିଏଲ ଚଞ୍ଚକତା କରି ସେ ଗାଡି ଗୁଡ଼ିକୁ ଇଣ୍ଡଷ୍ଟ୍ରି ମାନେ କୋଇଲା ନଉନାହାନ୍ତି। 2 ବର୍ଷ ହେଲାଣି, ଦୁଃଖ ଉପରେ ଦୁଃଖ ବଢିଲାଣି, ଯାହାକି ତାଳଚେର ମାର୍କେଟ, ଅନୁଗୁଳ ମାର୍କେଟରେ ମଧ୍ୟ ବିକ୍ରି କମିଛି, ଏହା ସତ୍ୟ। ଏବଂ ଗତ 2 ଦିନ ତଳେ ଗୋଟିଏ ବଡ ଗର୍ତ୍ତ ସୃଷ୍ଟି ହେଲା ଡେରା ହାଣ୍ଡିଦୁଆରେ। ଏମସିଏଲ ଇଂରେଜ ଅମଳ 1928ରୁ କୋଇଲା ବାହାର କଲେ, 100 ବର୍ଷ ଆର ବର୍ଷକୁ ହବ 2028 ମସିହାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ବାଲି ଭର୍ତ୍ତି କଲେ ନାହିଁ କିମ୍ବା ଓପନ କାଷ୍ଟରେ ବ୍ୟାକଫିଲିଂ କରିକି ଟପ୍ ସଏଲକୁ କରି ଗଛ ଲଗେଇଲେ ନାହିଁ। ଏବଂ ହାଣ୍ଡିଦୁଆ ଠାରେ ତାଳଚେରର 10-12 ଗୋଟି ଜାଗାରେ ଆଜି ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ମାଇନକୁ ସିଧାସଳଖ ଧସି ଯାଉଛି। ତାଳଚେରବାସୀ କେତେବେଳେ ତଳକୁ ଧସି ଯିବେ, କିଛି କହି ହେଉନାହିଁ। ଏବଂ ଦ୍ୱିତୀୟରେ ଯୋଉ ମେଡିକାଲ କଲେଜଟି ଅଛି, ବଡ ଦୁଃଖର ସହିତ ମୁଁ କହିବି, ଜମାରୁ ସରକାରଙ୍କ ତରଫରୁ 14 ଜଣଙ୍କ ଭିତରୁ ଜମାରୁ 4-5 ଜଣ ଡାକ୍ତର ଅଛନ୍ତି ପବିତ୍ର ମୋହନ ମେଡିକାଲ କଲେଜରେ। ଏଇଭଳି ଅବସ୍ଥାରେ ଆମେ ରହିଛୁ। ଏବଂ ତା ସହିତ ଭାରତ ବର୍ଷ ନୁହଁ, ଏସିଆ ମହାଦେଶରେ ପଲ୍ୟୁଟେଡ ଏରିଆ କହିଲେ ତାଳଚେର ପ୍ରଥମ ସ୍ଥାନ ଅଧିକାର କରିছে। ଏମସିଏଲ ଯେତିକି କୋଇଲା ଉତ୍ପାଦନ କରୁଛନ୍ତି, ତାର ଫଳସ୍ୱରୂପ ରେଲୱେ ସାଇଡିଂ କଥା କୁହନ୍ତୁ କିମ୍ବା ଆପଣମାନଙ୍କର କୋଇଲା ଖଦାନରେ କଥା କୁହନ୍ତୁ, ଯୋଉ ବ୍ୟାପକ ଭାବରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ କରୁଛନ୍ତି, ତାକୁ କୌଣସି ପ୍ରକାର ପ୍ରତିକାର ମଧ୍ୟ ହେଇପାରିନାହିଁ। ମୋ ପାଖ ପଡୋଶୀ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, କିଛି ସମୟ ପୂର୍ବରୁ ଅଗସ୍ତି ଭାଇ କହୁଥିଲେ ଯେ ସରକାରଙ୍କ ପାଖରୁ କୋଇଲା ଖୋଳିବା ପାଇଁ ପରମିଶନ ପାଇନାହାନ୍ତି। ପ୍ରଥମେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ କନସେଣ୍ଟ ଟୁ ଅପରେଟ, ଯେ କୋଲ କରିଡର ତିଆରି ହବ, ରେଲ କରିଡର ତିଆରି ହବ, କୋଇଲା ପରିବହନ ହବ। ଆଜିକୁ 44 ଦିନ ହେଲା କୋଶଳା ଠାରେ ପାଖାପାଖି 30-35 ଗୋଟି ଗାଁ, ମା ଭଉଣୀ ରାତି ଦିନ ହେଇକି ଏଟା ପଡିକି ଅଛନ୍ତି। ସେ ଜିଦିରେ ଅଟଳ ଅଛନ୍ତି ଯେ ସରକାର ଗୋଟିଏ ପରମିଶନ ଦେଇଛନ୍ତି, କିନ୍ତୁ କିଭଳି ଭାବରେ ସେ ପୁଣି ଅନ୍ୟାୟ ଭାବରେ କୋଇଲା ପରିବହନ ହବ? କାହିଁକି ନା ସରକାରଙ୍କ ଧନ, ସରକାରଙ୍କର କ୍ଷତି ହବ, ଏହା ସତ୍ୟ। କିନ୍ତୁ ଲୋକମାନଙ୍କ ପାଇଁ ଆମେ ଯେତିକି କରିବାର ଆବଶ୍ୟକତା ରହିଛି, ତାହା କରିପାରିନାହାନ୍ତି। ଆଇନକୁ ବେଖାତିର କରି କୋଇଲା ଖଦାନ ଆରମ୍ଭ କଲେ, ଯାହାଦ୍ୱାରା କି 9,50,000 ଟନ୍ କୋଇଲା ଏଠି ଗଚ୍ଛିତ ଅଛି। 9,50,000 ଟନ୍ କୋଇଲା ଯିବା ପାଇଁ ପାଖାପାଖି 29,000 ଟ୍ରିପ୍ କୋଇଲା ଯିବ। ଏଣୁ ଅଞ୍ଚଳବାସୀ ସୁରକ୍ଷିତ ରହିବେ ନାହିଁ ବୋଲି ସେ କହିଛନ୍ତି, ଆମେ ଅଞ୍ଚଳରେ ସୁରକ୍ଷିତ ରହିବୁନି, ଛାଡ଼ିବୁନି। ମୁଁ ଅବଗତ କରାଇଥିଲି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଜାଗା ଉପରକୁ ଯାଇଥିଲି, ତାଙ୍କର ସମସ୍ୟା କଥା ବୁଝିଥିଲି। ଏବଂ ବଡ ଦୁଃଖର ସହିତ କହିବାକୁ ପଡୁଛି, ଆମର ଅଗସ୍ତି ଭାଇକୁ କହିଥିଲି ଯାଇକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରନ୍ତୁ ଚିଫ ସେକ୍ରେଟାରୀଙ୍କ ମାଧ୍ୟମରେ। ଗୋଟିଏ ଚିଫ ଆମର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ କରି ଅଞ୍ଚଳବାସୀଙ୍କୁ ଡାକି ସେ ଯୋଉ ଦୁଃଖ କଷ୍ଟରେ ବସିକି ଅଛନ୍ତି ମା ଭଉଣୀ ଅଞ୍ଚଳବାସୀ, ଏଭଳିଆ କେବେ ଅନୁଗୁଳରେ ପରିସ୍ଥିତି ହେଇନଥିଲା। ଏ ପରିସ୍ଥିତିକୁ ଏଡ଼େଇବା ପାଇଁ ଗୋଟିଏ ଉଚ୍ଚସ୍ତରୀୟ ବୈଠକ କରନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ। ଏବଂ ଆଜି ଏ ଉତ୍ସବରେ କଥା କହିବା କଥା ନୁହଁ, ଏ ବାର୍ତ୍ତାଟି ଆମ ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ନା ନାହିଁ। ମୁଁ ଆଶା କରିବି, ଯୋଉ ରତ୍ନଗର୍ଭା ଓଡ଼ିଶା, ତା ଭିତରେ ଅନୁଗୁଳ କେନ୍ଦ୍ରବିନ୍ଦୁ, ଆମେ ରାଜ୍ୟ ପାଇବା ପାଇଁ ହକଦାର ଥିଲୁ। ଏଠି ରାଜଧାନୀ ହବା କଥା। କିଛି ବୁଦ୍ଧି ଗୁଣି ଜ୍ଞାନୀ ପୂର୍ବ ପଟର ଚଞ୍ଚକତା କଲେ, ଏଠୁ ଉଠେଇ ନେଲେ। ଆମେ ତ ଯାହା ରାଜ୍ୟ ପାଇଲୁନି ପାଇଲୁନି, ଏଠିକି ଯେତିକି ଏମସିଏଲ, ଏନଟିପିସି, ନାଲକୋ ଏବଂ ଯେତେ 50 55 ଗୋଟି ଆସିବ କୋଇଲା ଖଦାନ, ସମସ୍ତେ କହୁଛନ୍ତି ଆମେ ଚାକିରି ଦବୁନି। ଗୋଟିଏ ନାଣ୍ଡଛୋଡ ଗାଁ ଅଛି ଛେଣ୍ଡିପଦାରେ, ପାଖାପାଖି ସେ ଜମି ହରେଇଲେ ଲୋକ। ନାଲକୋ କହିଲା, ଯିଏ ପଇସା ନବା କଥା ଚାକିରି ବାବଦ ନେଇଯାଅ ଏବଂ ଯିଏ ଚାକିରି କରିବା କଥା ଆମେ ତାକୁ ଚାକିରି ଦବୁ। ଚାକିରି ନ ଦେଇ ତାଙ୍କୁ ଜୋର ଜବରଦସ୍ତ କରି ଜେଲ ପଠାଗଲା। ଆଜି ଆମ କୋଶଳାରେ 400 ଲୋକଙ୍କ ନାଁରେ ଏଫଆଇଆର ହେଇଛି, 40 ଜଣ କୋର୍ଟରୁ ବେଲରେ ଯାଇଛନ୍ତି। ଏବଂ ଯୋଉମାନେ ହ୍ୱାଟ୍ସଆପ, ଫେସବୁକରେ ଟିକେ ଚାରିଆଡେ ପ୍ରସାରଣ କଲେ, 5 ଜଣ ବ୍ୟକ୍ତିଙ୍କୁ ଜେଲରେ ରଖାଯାଇଛି। ମା ମାଟି କାଲି ସକାଳେ ମା ମାଟି ହରେଇଦେଲା ପରେ ଆମକୁ କେହି ପଚାରିବେନି। ମୁଁ ନିବେଦନ କରିବି ନମ୍ରତାର ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯୋଉମାନେ ଖଣି ଖଦାନ କରିବେ, କାରଖାନା କରିବେ, ଏ ଭିଟା ମାଟିରେ ଆମେ ବାପ ଯା 53 ପୁରୁଷରେ ରହିଛୁ, ସେମାନଙ୍କୁ ସେମାନଙ୍କର ବଞ୍ଚିବାର ଅଧିକାର, ଚାକିରି ବାକିରି ଏବଂ ଏକର ପିଛା କମ ସେ କମ 2 କୋଟି ଟଙ୍କା ପ୍ରଦାନ କରାଗଲେ ଲୋକମାନେ ଉପକୃତ ହେବେ। ଆପଣ ଦୁଃଖର କଥା, ଏଇଠି ବଡ ଷ୍ଟିଲ ପ୍ଲାଣ୍ଟ ଜିନ୍ଦଲ, ସ୍ଥାନୀୟ ଲୋକ କେବଳ 10%ରୁ 15% ହଳିଆ ମୂଲିଆ ଡ୍ୟୁଟି ଏବଂ ବାହାର ଲୋକ ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ଅନ୍ୟ ରାଜ୍ୟରୁ ଆସିଲେ, କିନ୍ତୁ ଆମ ଲୋକଙ୍କର ରିଜ୍ୟୁମଟା ଦେଖିଲେ ଫିଙ୍ଗି ଦଉଛନ୍ତି। ପାଣି ନେଲେ ବ୍ରାହ୍ମଣୀରୁ, ଆଇରନ ଆସିବ କେଉଁଝରରୁ ଏବଂ ଗୋଟିଏ ପ୍ରଦୂଷଣ ହଉଛି। ଏବଂ ଯାହା ଶୁଣିବାକୁ ମିଳିଛି, ସେ ଅଞ୍ଚଳରେ ଆଖପାଖ ଲୋକ ପ୍ରସବ କରିବା ପାଇଁ ମଧ୍ୟ 8 8 ବର୍ଷ କଷ୍ଟ ପାଇଲେଣି। ପିଲା ଛୁଆ ଜନ୍ମ ହଉନାହାନ୍ତି। ଏଭଳି ଏକ ଗୋଟେ ଗ୍ୟାସ ସେଠି ନିର୍ଗତ ହଉଛି, ଯାହା ମୋ କାନକୁ ଆସି, ସତ କି ମିଛ ତାହା ଇନକ୍ୱାରି କଲେ ଜଣା ପଡିବ। ଏବଂ ଏଫସିଆଇ ସାର କାରଖାନା, ବାହାର ରାଜ୍ୟରୁ ପାଖାପାଖି 8000 ଲୋକ କାମ କରୁଛନ୍ତି। ତାଳଚେର ଜମି ହରାଇଥିବା ଲୋକ, ଅନୁଗୁଳ ଜିଲ୍ଲା ଲୋକ କିମ୍ବା ରାଜ୍ୟର ଲୋକ ବି ମଧ୍ୟ ପାଇନାହାନ୍ତି। ତା ସହିତ ତାଳଚେର ଥର୍ମାଲ 1320 ମେଗାୱାଟ ବିଜୁଳି ପ୍ରକଳ୍ପ ତିଆରି ହେଉଛି, ସେଠାରେ ବି ମଧ୍ୟ ଆମ ଲୋକ ଦାନା ପାଣି ଗଣ୍ଡିଏ ପାଇବା ପାଇଁ ମଧ୍ୟ ଅକ୍ଷମ। ଆଜି ଆମେ ଅନୁଗୁଳ ଜିଲ୍ଲା ମହୋତ୍ସବ, 13ତମ ଜିଲ୍ଲା ମହୋତ୍ସବ ପାଳନ କରୁଛେ। ଆଜି ଖଟିଖିଆ, ମୂଲିଆ, ଜମିହରା ପ୍ରଜା, ବଣିଜ ବେପାର କରୁଥିବା ସବୁ ବର୍ଗର ଲୋକମାନଙ୍କର ଯଦି ମଙ୍ଗଳ ହବ, ତାହେଲେ ଏ ଜିଲ୍ଲା ମହୋତ୍ସବ ସଫଳତାର ଶୀର୍ଷରେ ପହଞ୍ଚିବ। ଏବଂ ଯୋଉ ମା ମାଟି ହଜାର ହଜାର କୋଟି ଟଙ୍କା ଆମର କେନ୍ଦ୍ରକୁ ରାଜସ୍ୱ ଦିଅନ୍ତି ଏବଂ ରାଜ୍ୟକୁ ରାଜସ୍ୱ ଦିଅନ୍ତି, ରାଜ୍ୟ ଚଳିବାରେ ଅଗ୍ରଣୀ ଭୂମିକା ନିଅନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ହୃଦୟରେ ରଖି ଅତିଶୀଘ୍ର ଏଇ ଯୋଉ ବଡ ବଡ ସମସ୍ୟାକୁ ସମାଧାନ କଲେ ନିଶ୍ଚିନ୍ତ ଭାବରେ ଲୋକମାନେ ଖୁସି ହେବେ, ଉପକୃତ ହେବେ ଏବଂ ଜିଲ୍ଲା ଆଗେଇବ, ରାଜ୍ୟ ବି ମଧ୍ୟ ଆଗେଇବ। ଏ ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆଜି ଏ ଜିଲ୍ଲା ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ପହଞ୍ଚି ଆମମାନଙ୍କ ସହିତ ସମୟ ଦେଇ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ନୂତନ ଭାବରେ ଯୋଉ ପ୍ରକଳ୍ପ ଗୁଡ଼ିକ ଆଜି ଆମମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ଆସିଛନ୍ତି, ମୁଁ ଧନ୍ୟବାଦ ଜ୍ଞାପନ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଜଗତର ନାଥ ଶ୍ରୀ ଜଗନ୍ନାଥ, ମା ହିଙ୍ଗୁଳା, ମା ବୁଢୀ, ମା ବିନିକେଇ, ମା ମାହେଶ୍ୱରୀ, ମା ବୁଢୀ। ମା ରାମଚଣ୍ଡୀ, ମା କୁଣ୍ଢେଇ ବୀରା ଜିଲ୍ଲାବାସୀଙ୍କୁ, ଜଗତକୁ କଲ୍ୟାଣ କରନ୍ତୁ, ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏତିକି ପ୍ରାର୍ଥନା କରି ସମସ୍ତଙ୍କର ଶୁଭ ମନାସି ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।